हे दुख भंजन मारुति नंदन, सुन लो मेरी पुकार, पवन सुत विनती बारंबार। ଜୟ ସିଆବର ରାମଚନ୍ଦ୍ର କି ଜୟ, ପବନ ପୁତ୍ର ହନୁମାନ କି ଜୟ। ଆମେ ଆଜି ମହାବୀର ହନୁମାନଙ୍କ ବିଷୟରେ ଗୋଟେ କାହାଣୀ ଶୁଣିବା, ଯେଉଁ କାହାଣୀଟିକି ଆମ ସମାଜରେ ବହୁତ ପ୍ରଭାବ ପକାଇଛି। ଏହି କାହାଣୀ ଦ୍ୱାରା ବହୁତ ଛାତ୍ରଛାତ୍ରୀମାନେ ଅନୁପ୍ରେରିତ ହେବେ। ସଙ୍କଟ ହରଣ ହନୁମାନ ଶରଣ। ଯେ ହନୁମାନ ଯେତେବେଳେ ଆମର ସୀତା ଚୋରି ପରେ ବା ସୀତାଙ୍କୁ ରାବଣ ଯେତେବେଳେ ଚୋରି କରି ନେଇଗଲା, ସେତେବେଳେ ସମସ୍ତଙ୍କ ଭିତରେ ଭାଳେଣି ପଡ଼ିଲା, କେମିତି ସୀତା କେଉଁଠି ଅଛନ୍ତି, ମା ସୀତା କେଉଁଠି ଅଛନ୍ତି, କ'ଣ କରିଛନ୍ତି। ତେଣୁକରି ସମସ୍ତେ ଚାହିଁଲେ ଯେ କେମିତି ସୀତାଙ୍କୁ ଖୋଜିବା। ତେଣୁକରି ହନୁମାନ ତାଙ୍କ ଭିତରେ ରାମଙ୍କ ଯେଉଁ ବାନର ସେନା ପଡ଼ିଥିଲେ, ସେଥିରେ ହନୁମାନଙ୍କୁ ସମସ୍ତେ କହିଲେ, ତମେ ଯାଅ, ଯାଇକିରି ଦକ୍ଷିଣ ଦିଗରେ ମା ସୀତା ଅଛନ୍ତି, ସମୁଦ୍ରକୁ ଲଙ୍ଘିକିରି ଯାଅ, ସୀତା ମାଙ୍କୁ ଖୋଜିକି ଆଣ। ସେତେବେଳେ ହନୁମାନ କହିଲେ, ମୁଁ କ'ଣ ଏତେ ବଡ଼ ସମୁଦ୍ର ଲଙ୍ଘିକି ଯାଇପାରିବି? ମୋ ଦେହରେ କ'ଣ ଶକ୍ତି ଅଛି? ମନ୍ତ୍ରୀ ଜାମ୍ବବାନ ସେତେବେଳେ ତାକୁ ମନେ ପକାଇ ଦେଇଥିଲେ ଯେ ହଁ, ତୁମେ ବଡ଼ ଶକ୍ତିମାନ, ତୁମେ ହିଁ ବହୁତ ବଳ, ତୁମ ଦେହରେ ବହୁତ ବଳ ଅଛି, ତେଣୁ ତୁମେ ବି ସମୁଦ୍ର ଲଙ୍ଘି ପାରିବ। ଏହା ଶୁଣି ଶ୍ରୀ ହନୁମାନ କ'ଣ କହିଲେ ସେତେବେଳେ ନା, ଜୟ ବୋଲ ସିଆବର ରାମଚନ୍ଦ୍ର କି। ଏକ ଲମ୍ପ ପ୍ରଦାନ କଲେ, ଯିଏକି ଯାଇକିରି ଲଙ୍କାରେ ପହଞ୍ଚିଗଲେ। ଲଙ୍କାରେ ପହଞ୍ଚିବା ଭିତରେ ମଝିରେ କ'ଣ ହେଇଛି, ତାଙ୍କୁ ବାଟରେ ସୁରମା ଅସୁରୀ ତାଙ୍କୁ ଅଟକେଇଲା। କହିଲା, ହନୁମାନ, ମୁଁ ତୁମକୁ ଏଠି ଖାଇବି। ସେତେବେଳେ ହନୁମାନ କ'ଣ କଲେ? କହିଲେ, ଦେଖେ ଅସୁରୀ, ଆଉ ମୁଁ ଯାଉଛି ମା ସୀତାଙ୍କୁ ଖୋଜିବା ପାଇଁ, ମୋତେ ଟିକେ ସମୟ ଦେ। ମୁଁ ସାଡ଼ୁ ଖୋଜିକି ମୋ ପ୍ରଭୁଙ୍କୁ ଖବର ଦେଲା ପରେ ତୁ ଆସି ମୋତେ ଖାଇବୁ। ତେଣୁକରି କହିଲେ, ନା, ମୁଁ ତୋତେ ଲଙ୍କାକୁ ଛାଡ଼ିବି ନାହିଁ। ସେତେବେଳେ କ'ଣ କଲେ ନା, ଅସୁରୀ ତା ପାଟିକୁ ଏତେ ବଡ଼ କଲା, ତାକୁ ଦେଖି ହନୁମାନ ବି ତା ଶରୀରକୁ ଆହୁରି ବଡ଼ କଲେ। ଅସୁର ଯେତେ ବଡ଼ କଲା, ହନୁମାନ କ'ଣ କଲେ? ତା ଶରୀରକୁ ଆହୁରି ବଡ଼ କଲେ। ଏଇ ଭିତରେ ହନୁମାନ କ'ଣ କଲେ? ନିଜର ବଳ ଆଉ ବୁଦ୍ଧି ବଳରେ ନିଜ ଶରୀରକୁ ଛୋଟ କରିକିରି ତା ପାଟି ଭିତରେ ପଶିଗଲେ ଆଉ ସାଙ୍ଗେ ସାଙ୍ଗେ ବାହାରି ଆସିଲେ। ଏହି ସମୟରେ ଅସୁରୀ କ'ଣ କଲା? ଠିକ୍ ଅଛି, ଆଉ ଦେଖନ୍ତୁ, ତୁମେ ତୁମ ପରୀକ୍ଷାରେ ପାସ୍ ହେଇଗଲ, ଏବେ ତୁମେ ଲଙ୍କା ଯାଇପାର। ହନୁମାନଜୀ ଆଗକୁ ଆଗକୁ ମାଡ଼ି ଚାଲିଲେ। ତେଣୁକରି ଲଙ୍କା ଦୁଆର ମୁହଁରେ ଆଉ ଜଣେ ଅସୁରୀ ତାଙ୍କୁ ଅଟକେଇଲେ। ହନୁମାନ ତାଙ୍କୁ ଗୋଟେ ଚାପୁଡ଼ା ଦେଲେ। ତାପରେ ତାକୁ ମାରିକିରି ସେ ଆଗକୁ ମାଡ଼ି ଚାଲିଲେ। ଯାଇକି ଲଙ୍କାର ଏତେ ବଡ଼ ଜାଗା, ଲଙ୍କାରେ ପହଞ୍ଚିଗଲା ପରେ ସେ ମା ସୀତାଙ୍କୁ କେଉଁଠି ଖୋଜିବେ? ତେଣୁକରି ଯାଇ ଗୋଟେ ଗଛ ମୂଳରେ ବସିକିରି, ଗଛ ଉପରେ ବସିକିରି ସେ ରାମଙ୍କ ନାମ ଜପ କଲେ। ଯେଉଁ ଗଛ ମୂଳରେ, ଅଶୋକ ବନରେ ଯେଉଁ ଗଛ ମୂଳରେ ମା ସୀତା ବସିଥିଲେ, ସିଏ ଯେତେବେଳେ ଦେଖିଲେ ଏଠି ରାମଙ୍କ ନାମ କିଏ ଜପ କରୁଛି, ନିଶ୍ଚୟ କେହି ବହୁରୂପୀ ଅସୁର ହେଇଥିବ। ତେଣୁକରି ହନୁମାନ କେମିତି ଜାଣିବେ? ଜାଣିକି କିଛି ଦେଖିଲେ, ଯେତେବେଳେ କେତେଜଣ ଅସୁରୁଣୀ ଆସି ମାଆଙ୍କୁ ଘେରିକି ରହିଛନ୍ତି, ସେଇଠି ସେ ହନୁମାନଙ୍କ ମନରେ ବିଶ୍ୱାସ ହେଲା, ଏଇ ନିଶ୍ଚିତ ମା ସୀତା ହେଇଥିବେ। ତେଣୁକରି ସିଏ କ'ଣ କଲେ ନା, ସେଇଠି ପ୍ରଭୁ ରାମଚନ୍ଦ୍ର ଦେଇଥିବା ମୁଦିଟି ସେଇଠି ଗଳେଇ ପକେଇଲେ। ଯେତେବେଳେ ମା ସୀତା ଦେଖିଲେ ଯେ ଗୋଟେ ମୁଦି ଆସି ପଡ଼ିଲା, ସେ ମୁଦିକି ଦେଖିଲେ, ଦେଖିପାରିଲେ, ଭାବିଲେ ଏ ହେଉଛି ମୋର ସ୍ୱାମୀଙ୍କର ମୁଦି, ଏ ମୁଦିଟା ଏଠି କେଉଁଠୁ ଆସିଲା? ତେଣୁକରି ସେ ହନୁମାନ ସେତେବେଳେ କ'ଣ କଲେ ନା, ତଳକୁ ଆସିଲେ। ଆସି ମା ସୀତାଙ୍କୁ ତାଙ୍କ ପରିଚୟ ଦେଲେ ଯେ ମା ଦେବୀ ସୀତା, ଯେ ମୋତେ ପ୍ରଭୁ ରାମଚନ୍ଦ୍ର ପଠାଇଛନ୍ତି ଯେ ଆପଣଙ୍କୁ ଖୋଜିବା ପାଇଁ। ତେଣୁ ସୀତା ଦେବୀ ଏହାକୁ ବିଶ୍ୱାସ କଲେ ନାହିଁ। ସେ ଭାବିଲେ ଯେ ଇଏ ନିଶ୍ଚୟ କେଉଁ ଅସୁରର ମହାରୂପୀ। ତେଣୁକରି ଅସୁରମାନେ ବହୁତ ରୂପ ଧାରଣ କରନ୍ତି ମୋତେ ଭୁଲିବା ପାଇଁ। ତେଣୁକରି ହନୁମାନ ଯେତେ ଚିହ୍ନା ପରିଚୟ ଦେଲେ, ରାମଚନ୍ଦ୍ରଙ୍କ କଥା କହିଲେ, ସେ ବିଶ୍ୱାସ କଲେ ନାହିଁ। ସେତେବେଳେ ହନୁମାନ କ'ଣ କଲେ? ନିଜ ବଳ ପ୍ରୟୋଗ କରି ତାର ଶକ୍ତି ଦେଖେଇ ବହୁତ ବିରାଟ ଆକାର ନେଲେ। ତେଣୁକରି ସୀତାଙ୍କ ମନରେ ବିଶ୍ୱାସ ଜନ୍ମାଇଲେ ଯେ ଇଏ ହେଉଛି ପ୍ରକୃତରେ ରାମଭକ୍ତ ହନୁମାନ। ତେଣୁକରି ସୀତା ଦେବୀ ହନୁମାନଙ୍କୁ ପଚାରିଲେ ଯେ କାହିଁକି ଏତେ ଦିନ ହେଲାଣି ମା ପ୍ରଭୁ କାହିଁ ଏଠିକି ଆସୁନାହାନ୍ତି, ମୋତେ ଉଦ୍ଧାର କରୁନାହାନ୍ତି? ନା ମା, ବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରଭୁ ମୋତେ ପ୍ରଥମେ ପଠେଇଛନ୍ତି ଆପଣଙ୍କ ସନ୍ଧାନ ନେବା ପାଇଁ। ତାପରେ ଯାଇକି ଆମେ ସମସ୍ତ ସୈନ୍ୟ ସାମନ୍ତ ଆଣିକିରି ଆପଣଙ୍କୁ ଉଦ୍ଧାର କରିବୁ। ତେଣୁକରି ମୋର ବି ଶକ୍ତି ଅଛି, ମୁଁ ଆପଣଙ୍କୁ ନେଇଯାଇପାରିବି, କିନ୍ତୁ ମୁଁ ଏଠୁ ନେବି ନାହିଁ। ତାର କାରଣ ହେଉଛି ପ୍ରଭୁ ମୋତେ ଦୂତ ହିସାବରେ ଆପଣଙ୍କୁ ଖୋଜିବା ପାଇଁ ପଠାଇଛନ୍ତି। ମୁଁ ତାଙ୍କର ନିର୍ଦ୍ଦେଶରେ ଏଠି କାମ କରୁଛି। ତାପରେ ସେ କହିଲେ, ମା, ମୋତେ ଭୋକ ହେଲାଣି, ମୁଁ କିଛି ଖାଇବି। ଯେତେବେଳେ ସୀତା ମାତା କହିଲେ ଯେ ଠିକ୍ ଅଛି, ଏଇ ବନରେ କିଛି ଫଳମୂଳ ଅଛି, ତାକୁ ତୁମେ ଖାଅ। ହନୁମାନ କ'ଣ କଲେ? ସେ ଫଳମୂଳ ଖାଇଲା ଭିତରେ ରାବଣର ସୈନ୍ୟମାନେ ତାକୁ ଦେଖିଲେ। ଯେତେବେଳେ କହିଲେ, କିଏ ଏ ମାଙ୍କଡ଼ଟେ ଫଳମୂଳ ନଷ୍ଟ କରୁଛି? ତାଙ୍କ ଭିତରେ ତାଙ୍କର ଯୁଦ୍ଧ ହେଲା। ତେଣୁ ସେମାନେ ଯାଇକି ରାବଣକୁ ତାର ସନ୍ଦେଶ ଦେଲେ ଯେ ଅଶୋକ ବନ ଭିତରେ ଗୋଟେ ମାଙ୍କଡ଼ ପଶିକି କ୍ଷତବିକ୍ଷତ କରୁଛି। ତେଣୁକରି ରାବଣ କ'ଣ କଲେ ନା, ସବୁ ସୈନ୍ୟମାନଙ୍କୁ ପଠେଇକି ତାକୁ ଧରିକି ନେଇକି ଗଲେ। ନେଇକି ଯାଇକି ରାବଣ ସଭାରେ କହିଲେ, ତୁ ଗୋଟେ ସାମାନ୍ୟ ମାଙ୍କଡ଼, ତୁ କେମିତି ଅଶୋକ ବନରେ ସାହସ କଲୁ ଆସିକି ଏତେ କାମ କରିବା ପାଇଁ? ସେ ମାଙ୍କଡ଼ଟି କହିଲା, ମୁଁ ସାଧାରଣ ମାଙ୍କଡ଼ ନୁହେଁ, ରାମଚନ୍ଦ୍ରଙ୍କ ଦୂତ। ମୋତେ ପ୍ରଭୁ ରାମଚନ୍ଦ୍ର ପଠେଇଛନ୍ତି ଯେ ଦେଖେ ରାବଣ, ତୁ ଭଲରେ ଯଦି ତୋର ଭଲ ଦଶା ଅଛି, ତୁ ସୀତା ମାତାଙ୍କୁ ଫେରେଇକିରି ଯେ ରାବଣ ରାମଙ୍କ ପାଖରେ ଶରଣ ପଶିଯା। ତେଣୁକି ରାମ ପ୍ରଭୁ ରାମଚନ୍ଦ୍ର ତୋତେ ରକ୍ଷା କରିବେ। ରାବଣ କହିଲା, ତୋର ବହୁତ ଶକ୍ତି ହେଇଗଲାଣି, ତୁ ମୋତେ ଚିହ୍ନିନୁ। କ'ଣ କଲେ? ତାକୁ ତା ଲାଙ୍ଗୁଡ଼ରେ ନିଆଁ ଲଗେଇକିରି ତାକୁ କହିଲେ, ମାରିଦିଅ। ଯେ ଲାଙ୍ଗୁଡ଼ରେ ନିଆଁ ଲାଗିଗଲା। ଆପଣମାନେ ସମସ୍ତେ ଜାଣିଛନ୍ତି ଏ କାହାଣୀ। ମୁଁ ଖାଲି ଏଠି କହିବାର ତାତ୍ପର୍ଯ୍ୟ ହେଉଛି, ଆମେ ପ୍ରଭୁ ହନୁମାନଙ୍କ ଠାରୁ କ'ଣ ଶିକ୍ଷା ଲାଭ କରୁଛେ, ଆମର ସମାଜରେ ସେ ଆମକୁ କି ଶିକ୍ଷା ପ୍ରଦାନ କରୁଛନ୍ତି, ସେଇ ବିଷୟରେ ଜାଣିବା ପାଇଁ ମୁଁ ଏ ଷ୍ଟୋରି କହୁଛି। ହନୁମାନ କ'ଣ କଲେ? ତାପରେ ଲଙ୍କା ଦହନ କଲେ। ଦହନ କରିକିରି ତାପରେ ସିଧା ପଳେଇ ଆସିଲେ ରାମଚନ୍ଦ୍ର ପାଖକୁ। ଆସିକି ଖବର ଦେଲେ ମା ସୀତା କେଉଁଠି ଅଛନ୍ତି, କେଉଁ ପରିସ୍ଥିତିରେ ଅଛନ୍ତି, ସମ୍ବାଦ ଦେଇକିରି। ଏହିପରି କାହାଣୀଟି ହନୁମାନଙ୍କ ବିଷୟରେ ମୁଁ ଯେଉଁ କହିଲି, ଆ ବିଷୟରେ, ଏଇ କାହାଣୀ ବିଷୟରେ ସମସ୍ତେ ଜାଣିଛନ୍ତି। କିନ୍ତୁ ଆ ଭିତରେ ହନୁମାନଙ୍କଠୁ ଆମର କ'ଣ ଶିଖିବାର ଅଛି ଯେ ବହୁ ପାଞ୍ଚ ଛଅଟି ଜିନିଷ ଇଏ ଆମକୁ, ସମାଜକୁ ଇଏ ନିର୍ଦ୍ଦେଶ ଦେଉଛନ୍ତି। ଆମ ସବୁ ଛାତ୍ରଛାତ୍ରୀ, ସମସ୍ତ ଲୋକମାନଙ୍କୁ ସେ ସନ୍ଦେଶ ଦେଉଛନ୍ତି ଯେ ନମ୍ବର ୱାନ୍ ହେଉଛି କନଫିଡେନ୍ସ। କନଫିଡେନ୍ସ ହେଉଛି ଆମ ଭିତରେ ବଳ ଅଛି, ଆମ ଭିତରେ ବିଦ୍ୟା ଅଛି, ବୁଦ୍ଧି ଅଛି। ଆ ଭିତରେ ଆମ ନିଜ ଭିତରେ ଆମ ପଜିଟିଭନେସ୍ଟାକୁ ଆମେ କେମିତି ଚିହ୍ନେଇବା। ତେଣୁକରି ଏଇ ବଳ ଆଉ ବୁଦ୍ଧି ଭିତରେ ବାଲାନ୍ସ କରିବା ଶିଖ। ଦ୍ୱିତୀୟରେ ହେଉଛି ଆମର ବୁଦ୍ଧି ପ୍ରୟୋଗ। କେଉଁ ସମୟରେ କେଉଁ ବୁଦ୍ଧି ଆମେ ପ୍ରୟୋଗ କରିବା, କେଉଁ ସମୟରେ କେଉଁ ବଳ ଦରକାର। ସବୁବେଳେ ଆମେ ବଳ ଦେଖେଇଲେ ଆମେ ସଂସାରରେ ଜିତିପାରିବା ନାହିଁ। ନମ୍ବର 3 ହେଉଛି ଆମେ ରାମଙ୍କ ବିଷୟରେ, ସେ ଯେଉଁ ସୀତାଙ୍କ ପାଖରେ ତାଙ୍କର ରାମଙ୍କର ଗୁଣଗାନ କଲେ ଆଉ ରାବଣ ପାଖରେ ରାମଙ୍କର ଯେଉଁ ବଳ ଦେଖେଇଲେ, that is called one type of management. ସେ ମ୍ୟାନେଜମେଣ୍ଟ କ'ଣ କଲେ? ଶକ୍ତି ପ୍ରଦର୍ଶନ କଲେ ରାବଣ ପାଖରେ। ଦେଖେ, ଗୋଟେ ଛୋଟ ମାଙ୍କଡ଼ ବି ତୋର ଲଙ୍କାର କେମିତି ଅବସ୍ଥା କରିଛି। ଯେତେବେଳେ ଆମର ବଡ଼ ସୈନ୍ୟ ସାମନ୍ତ ଆସିବ, ତ ଲଙ୍କାର ଅବସ୍ଥା କ'ଣ ହେବ, ରାବଣକୁ ସେ ଚେତେଇ ଦେଲେ। ଆଉ ଲଙ୍କା ଦହନ କରି ସେ ରାମଙ୍କର ବଳର ଗୋଟେ ଇମ୍ପ୍ଲିମେଣ୍ଟ କଲେ ଯେ ଦେଖେ, ଗୋଟେ ଛୋଟିଆ ମାଙ୍କଡ଼ କେମିତି ତ ଲଙ୍କାକୁ ଦହନ କରିଦେଲା, ରାମଙ୍କର ସୈନ୍ୟ ଆସିଲେ ତ ଲଙ୍କାର ଅବସ୍ଥା କ'ଣ କରିବେ। ସେମାନେ ଚାହିଁଥିଲେ ସୀତାକୁ ଏକା ସଙ୍ଗରେ ନେଇ ଆସି ପାରିଥାନ୍ତେ। ତେଣୁକରି ସେ କ'ଣ କଲେ? ସେ କାମ ସେ ନ କରିକି ରାମକୁ ସନ୍ଦେଶ ଦେଲା ପରେ ସିଏ କ'ଣ କଲେ? ସୈନ୍ୟ ସାମନ୍ତ ସହ ଯାଇକି ଆକ୍ରମଣ କରି ରାବଣକୁ ମାରି ସେଠି ସୀତାଙ୍କୁ ଉଦ୍ଧାର କଲେ। ଏଠି ଆମର ବହୁତ ଜିନିଷ ଶିଖିବାର ଅଛି। ଗୋଟେ ଲିଡରସିପ୍ କ୍ୱାଲିଟି, ଗୋଟେ କନଫିଡେଣ୍ଟ କ୍ୱାଲିଟି, ଗୋଟେ ପଜିଟିଭ୍ କ୍ୱାଲିଟି ଅଫ୍ ହନୁମାନ, ଯେ ହନୁମାନ ଆମକୁ ବହୁତ ଶିକ୍ଷା ଦେଇଛନ୍ତି। ଆମେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆଟଲିଷ୍ଟ ଆମେ ହନୁମାନଙ୍କ ପରି ତ ହେଇପାରିବାନି, ତାର ଭକ୍ତ ଆମେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ଡାକିବା, ହନୁମାନଙ୍କୁ ଡାକିବା। ଆଟଲିଷ୍ଟ ଆମେ ସମସ୍ତେ ତାଙ୍କ ଭଳିଆ ପଜିଟିଭନେସ୍, କନଫିଡେନ୍ସ, ମନ ଭିତରେ ଲିଡରସିପ୍ କ୍ୱାଲିଟି, ମ୍ୟାନେଜମେଣ୍ଟ କ୍ୱାଲିଟି ଆମେ କେମିତି ବିଲ୍ଡଅପ୍ କରିବା, ଏଇଟା ହେଉଛି ସମସ୍ତଙ୍କୁ ମୋର ଅନୁରୋଧ। ଜୟ ହନୁମାନ, ଜୟ ଜଗନ୍ନାଥ।